ହ୍ୟାଲୋ ଗାଇସ୍, ନମସ୍କାର। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଆଜି ଏଠାରେ ଭଲରେ ଅଛି। ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି କି ଆପଣମାନେ ମଧ୍ୟ ସମସ୍ତେ ଭଲରେ ଥାଆନ୍ତୁ ଆଉ ହସ ଖୁସିରେ ଜୀବନଯାପନ କରିଥାନ୍ତୁ। ଆଜିର ଏକ ନୂଆ ଭିଡ଼ିଓ, ଆଜି ଆମ ଗାଁ ପଞ୍ଚାୟତରେ ଆମ ଗାଁ ଗ୍ରାମ ପଞ୍ଚାୟତରେ ମାଗଣା ଚାଉଳ ଦିଆ ଚାଲିଛି। 3 ମାସର ମାଗଣା ଚାଉଳ ଦିଆ ଚାଲିଛି ଆଉ ଲୋକମାନେ ସମସ୍ତେ ବହୁତ ପ୍ରକାର ଭିଡ଼ ଜମିଛନ୍ତି ଆଉ ତାହା ଆପଣମାନଙ୍କୁ ଆସ ଦେଖିବା। ଫାଷ୍ଟ ଷ୍ଟାର୍ଟ ଇଏ ଦେଖନ୍ତୁ, ଇଏ ହେଉଛି ଆମ ଗ୍ରାମ ପଞ୍ଚାୟତ। ଏଥିରେ ଏଠାରେ କିଛି ଗେଟ୍ ସାମ୍ନାରେ କିଛି ଗାଡ଼ି ଗୁଡ଼ିକ ଠିଆ ହେଇଛି। ଦେଖନ୍ତୁ ଦେଖନ୍ତୁ ଗେଟ୍ ସାମ୍ନାରେ କେତେ ଗୁଡ଼ିଏ ଗାଡ଼ି ଠିଆ ହେଇଛି ଆଉ କିଛି ଲୋକମାନେ ମଧ୍ୟ ବସିଛନ୍ତି। ଚାଉଳ ତା ଭିତରକୁ ଟିକେ ଯାଇ ଦେଖିବା କ'ଣ ହେଉଛି, ବା ଭିତରେ କେତେ ଗାଡ଼ି ଆଉ ମଣିଷମାନେ ମଧ୍ୟ ଅଛନ୍ତି। ଦେଖନ୍ତୁ କିଏ ଜଣେ ଚାଲି ଚାଲି ଆସୁଛି, ଏଇ ଗାଡ଼ିକୁ ଧରିଲେ ଗ୍ରାମ ପଞ୍ଚାୟତର ବହୁତ ଗୁଡ଼ିଏ ଲୋକ ଅଛନ୍ତି। ଦେଖନ୍ତୁ ଆଜି ଚାଉଳ କ'ଣ ଚାଉଳ ଦିଆଯାଉଛି, ମାଗଣା ଚାଉଳ 3 ମାସ ମାଗଣା ଚାଉଳ ଏଇ ସେପଟେ ଚାଉଳ ଦିଆ ଚାଲିଛି। ଦେଖନ୍ତୁ କେତେ ଗୁଡ଼ିଏ ବସ୍ତା ହେଇଛି ଚାଉଳ, ଅଧା ଲୋକ ପାଇସାରିଲେଣି। ଦେଖନ୍ତୁ ଏଇଠି ବର୍ତ୍ତମାନ ଚାଉଳ ଦେଉଛନ୍ତି, ସେପଟେ ଡିସେମ୍ବର ବାବୁ ବସିଛନ୍ତି ଆଉ ଏପଟେ କିଛି ଲୋକ ଚାଉଳ ଦେଉନି। ଦେଖନ୍ତୁ କେତେ ଗୁଡ଼ିଏ ସ୍ତ୍ରୀ ଲୋକମାନେ ବସିଛନ୍ତି, ମାଗଣା ଚାଉଳ 3 ମାସରେ ଦିଆ ଚାଲିଛି ଆଉ ଏଠି କିଛି ଖାତା ଖାତା ନୁହେଁ, ଏଗୁଡ଼ା କ'ଣ କାର୍ଡ଼ ହେଉଛି କାର୍ଡ଼ ସେପଟେ ଚାଉଳ ଦେଉଛନ୍ତି। ସେପଟେ ଦେଖନ୍ତୁ ଓଜନ କରିକି ଦେଉଛନ୍ତି, କିଏ କେତେ ପାଇବ କିଏ କେତେ ନ ପାଇବ ସେସବୁ ଦେଉଛନ୍ତି। ଦେଖନ୍ତୁ ପଚାଶ ମାରିଦେବ କରୁଛନ୍ତି, ଆଜି ଅଫିସ୍ କାମ କରୁଛନ୍ତି। ମୁଁ ଡିସେମ୍ବର ଆଉ ମୋତେ କ'ଣ ପଚାରିବି, ସେଇ ଚାଉଳ ସେମାନେ କେତେ ଲୋକ ପାଇଛନ୍ତି, ଆଉ ଲୋକ ପାଇନାହାନ୍ତି ସେମାନେ ଅପେକ୍ଷା କରିଛନ୍ତି। କେତେ ଲୋକ ବର୍ତ୍ତମାନ ଅଟୋ ଗାଡ଼ିକୁ ଅପେକ୍ଷା କରିଛନ୍ତି ଚାଉଳ ପାଇବା ପରେ, ଅଟୋ ଗାଡ଼ି ଆସିନି, ବ୍ୟସ୍ତ ଅଛନ୍ତି, ବହୁତ ଖରା ବି ହେଉଛି। ଏଇ ଅଟୋ ଗାଡ଼ି ଆସିଗଲା, ବର୍ତ୍ତମାନ ଏମାନେ ଚାଉଳ ଲୋଡ଼୍ କରୁଛନ୍ତି, ବର୍ତ୍ତମାନ ତାପରେ ପଳାଇବେ ଘରକୁ, ବହୁତ ଖରା ବି ଜୋସେ ହେଲାଣି। ଏପଟେ ଜଣେ ମଉସା ସାଇକେଲରେ ଯାଉଛନ୍ତି ଚାଉଳ ନେଇକି ପାଖ ଲୋକ, ସେଥିପାଇଁ ସାଇକେଲରେ ଏମାନେ ପଳାଇ ଆସୁଛନ୍ତି, ସାଇକେଲରେ ନେଇକି ଯାଉଛନ୍ତି। ଆଉ କିଛି ଦୂର ଦେଖନ୍ତୁ ଦୂର ବାଟ କହିକି ଏମାନେ ଅଟୋ ଗାଡ଼ିରେ ଯାଉ ଚାଉଳ ନେଇକି ଯାଉଛନ୍ତି, ବେଶୀ ନାହିଁ, ତିରିଶ ଟଙ୍କା ଗୋଟେ ବସ୍ତାକୁ 30 ଟଙ୍କା ଲେଖାଏଁ। ଏପଟେ କିଏ ଜଣେ କ'ଣ କ'ଣ କଥା ହେଉଛନ୍ତି, କେତେ ଗୁଡ଼ିଏ ଚାଉଳ 3 ମାସର ଚାଉଳ ଜଣକ 5-5 ଲେଖାଏଁ କିଲୋ ଦିଆ। ଲାଇଭ୍ ଚାଲିଛି, ଦେଖନ୍ତୁ ମଉସା ଜଣେ କେମିତି ବସ୍ତାକୁ କେମିତି ଟେକିକି ଧରିକି ଆଣୁଛନ୍ତି ହାତରେ। କିଛି ଲୋକ ମୋତେ ଅନାଉଛନ୍ତି, ଲାଜ ଲାଗୁଛି ଟିକେ ଟିକେ, ଭିଡ଼ିଓ ବନେଇଲା ବେଳେ ଦେଖନ୍ତୁ କେତେ ଲୋକ ମୋତେ ଅଛନ୍ତି।